ଦର୍ଶକ ବନ୍ଧୁ, 2024 ମାର୍ଚ୍ଚ 22 ତାରିଖରେ ଟାଟା ଆଇପିଏଲ୍ର ଖେଳ ଆରମ୍ଭ ହେବାକୁ ଯାଉଛି ଏବଂ ସବୁ ଦଳର ପ୍ଲେୟର୍ସ ମଧ୍ୟ ଚୟନ କାମ ସରିଯାଇଛି। ତା ସହିତ ଅଧିନାୟକ ମଧ୍ୟ ସବୁ ଦଳର ଚୟନ ହୋଇସାରିଛି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ଦଳର ଅଧିନାୟକ କରୁଥିବା ଅଧିନାୟକମାନେ କେତେ ଟଙ୍କା ନେଉଛନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ନମ୍ବର 1ରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋରର ଅଧିନାୟକ କରୁଥିବା ଫାଫ୍ ଡୁପ୍ଲେସି 7 କରୋଡ଼ ଟଙ୍କା ନେଉଛନ୍ତି। 2 ନମ୍ବରରେ ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ 8 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। 3 ନମ୍ବରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଅଧିନାୟକ ଶିଖର ଧାୱନ 8.25 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। 4 ନମ୍ବରରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି 12 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। 5 ନମ୍ବରରେ ଆସୁଛନ୍ତି କେକେଆର୍ର ଅଧିନାୟକ ଶ୍ରେୟସ ଆୟାର, 12.75 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। 6 ନମ୍ବରରେ ଆସୁଛନ୍ତି ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ, 14 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। 7 ନମ୍ବରରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡିଆ, ଯିଏକି 16 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଦିଲ୍ଲୀର ଅଧିନାୟକ ରିଷଭ ପନ୍ତ, ଯିଏକି 17 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେଏଲ ରାହୁଲ, ଯିଏକି 17.25 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି। ଏବଂ ଲାଷ୍ଟରେ ଆଲୋଚନା କରିବା ଏହି ବର୍ଷର ଆଇପିଏଲ୍ ଜଗତର ସବୁଠାରୁ ଦାମିକିଆ ଅଧିନାୟକ ପ୍ୟାଟ୍ କମିନ୍ସ, ଯିଏକି ସନରାଇଜ୍ ହାଇଦ୍ରାବାଦର ଅଧିନାୟକ 20.50 କରୋଡ଼ ଟଙ୍କାରେ ଅଧିନାୟକ କରୁଛନ୍ତି।